जगन्नाथଙ୍କ ଲୀଳା ଆଉ କେବଳ ରାଜ୍ୟ କି ଦେଶରେ ସୀମିତ ହୋଇନାହିଁ, ବିଦେଶରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଅନେକ ଭକ୍ତ ଅଛନ୍ତି, ଯେଉଁମାନେ କି ତାଙ୍କ ଲୀଳା ଖେଳ ବିଷୟରେ ଖୁବ୍ ଭଲ ଭାବରେ ପରିଚିତ ଅଛନ୍ତି। ବିଦେଶରୁ ଭକ୍ତମାନେ ଆସି ଆମ ସଂସ୍କୃତିରେ ଢଳି ଯାଉଛନ୍ତି ଏବଂ ନିଜର ସବୁକିଛି ସମର୍ପଣ କରିଦେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଭଗବାନଙ୍କୁ ମାନିବା ତ ଦୂରର କଥା, ବିଶ୍ୱାସ ବି କରନ୍ତିନି। ସେଠି ବିଦେଶ ବାହାରୁ ଲୋକମାନେ ଆସି ଯେମିତି ଆମ ସଂସ୍କୃତି ଏବଂ ପରମ୍ପରା ପ୍ରତି ନିଜର ଭକ୍ତି ଏବଂ ପ୍ରେମ ଦେଖାଉଛନ୍ତି ତାହା ବହୁତ ପ୍ରେରଣୀୟ। କାଳିଆ ମଧ୍ୟ ନିଜ ଭକ୍ତର ଭକ୍ତି ଦେଖି ବିଭୋର ହୋଇଯାଉଛି। ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ବାସ୍ତବରେ ଦେଖିଲେ ସେତିକି ମନ ଉଲ୍ଲସିତ ହୋଇଯାଉଛି। କିନ୍ତୁ ନିରାଶର କଥା ହେଉଛି, ମନ୍ଦିର ଯାଇ ଦର୍ଶନ କରିବାର ସୌଭାଗ୍ୟ ବିଦେଶୀମାନେ ପାଇପାରୁନାହାନ୍ତି। ଆମ ଓଡ଼ିଆମାନେ ବିଦେଶରେ ଜଗନ୍ନାଥଙ୍କର ଛୋଟ ଛୋଟ ମନ୍ଦିର କରି ତାଙ୍କର ସବୁ ପର୍ବ ଖୁବ୍ ଧୁମ୍ଧାମ୍ରେ ପାଳନ କରୁଛନ୍ତି। ଏହାକୁ ଆଖି ଆଗରେ ରଖି ୟୁନାଇଟେଡ୍ କିଙ୍ଗଡମ୍ରେ ପ୍ରଥମ ଥର ପାଇଁ ଏକ ବିଶାଳ ଜଗନ୍ନାଥ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଚାଲନ୍ତୁ ଜାଣିବା ଏ ସମ୍ପର୍କରେ ପୁରା ତଥ୍ୟ। ଲଣ୍ଡନର ଲ୍ୟାଙ୍ଗଲିରେ ଖୁବ୍ ଶୀଘ୍ର ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ଯାହାକି କେବଳ ୟୁକେରେ ନୁହେଁ ବରଂ ସମଗ୍ର ୟୁରୋପରେ ଆମ ଜଗନ୍ନାଥଙ୍କର ସଂସ୍କୃତିକୁ ଉପସ୍ଥାପନ କରିବ। ଏହି ମନ୍ଦିର ପାଇଁ ଓଡ଼ିଆ କୋଟିପତି ବିଶ୍ୱନାଥ ପଟ୍ଟନାୟକ 250 କୋଟି ଟଙ୍କା ଦାନ କରିଛନ୍ତି। ଏହା ଅତ୍ୟନ୍ତ ଖୁସିର କଥା ଯେ ଲଣ୍ଡନରେ ଥିବା ଆମ ଓଡ଼ିଆ ସମାଜ ନିଜ ସଂସ୍କୃତି ପାଇଁ ଆଗକୁ ଆସୁଛନ୍ତି। ୟୁକେରେ ପ୍ରଥମ ଥର ପାଇଁ ଏକ ଜଗନ୍ନାଥ ସମ୍ମିଳନୀ ହୋଇଥିଲା ଏବଂ ଏହି ସମ୍ମିଳନୀରେ ୟୁକେ ଏବଂ ଆୟର୍ଲ୍ୟାଣ୍ଡର ଭିନ୍ନ ଭିନ୍ନ କୋଣରୁ 600ରୁ ଅଧିକ ଭକ୍ତ ଆସି ଯୋଗ ଦେଇଥିଲେ। ସେଠାରେ ଏହି ମନ୍ଦିର ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହାର ନାମ ଶ୍ରୀ ଜଗନ୍ନାଥ ମନ୍ଦିର ଲଣ୍ଡନ ହେବ ବୋଲି ନିର୍ଦ୍ଧାର କରାଯାଇଥିଲା। ଏହି ଅନ୍ତର୍ଜାତୀୟ ସମ୍ମିଳନୀରେ ଭାରତର ଡେପୁଟି ହାଇ କମିଶନର ସୁଜିତ ଘୋଷ, ଅମିଶ ତ୍ରିପାଠୀ, ଦ ମିନିଷ୍ଟର ଅଫ୍ ଇଣ୍ଡିଆନ୍ ହାଇ କମିଶନର ଇନ୍ ୟୁକେ, ଏକ ଲୋକପ୍ରିୟ ଓଡ଼ିଆ ଲେଖକ ଏବଂ ପୁରୀର ଗଜପତି ମହାରାଜ ଶ୍ରୀ ଦିବ୍ୟସିଂ ଦେବ ଯୋଗ ଦେଇଥିଲେ। ଏହି ମନ୍ଦିର ପାଇଁ 15 ଏକରର ଜାଗା ବଛା ହୋଇଛି ଏବଂ ସେଠାରେ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଏହାର ପ୍ରଥମ ପର୍ଯ୍ୟାୟ 2024 ଶେଷ ସୁଦ୍ଧା ସରିବ ବୋଲି ଆଶା କରାଯାଉଛି। ୟୁକେରେ ନିର୍ମାଣ କରାଯାଉଥିବା ଏହା ପ୍ରଥମ ମନ୍ଦିର ଯେଉଁଥିପାଇଁ 250 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।